ପାଟଣା ଓ ସାହାରପଡ଼ା ବ୍ଲକକୁ ନୂତନ ଉପଖଣ୍ଡ ଘୋଷଣା ଦାବିରେ ବିରାଟ ଜନସମାବେଶ। ପାଟଣା ଓ ସାହାରପଡ଼ା ବିକାଶ ମଞ୍ଚ ପକ୍ଷରୁ କେନ୍ଦୁଝର ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀର ମୁଖ୍ୟାଳୟଠାରେ ଅବସ୍ଥିତ ଆନନ୍ଦେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପାଟଣା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସଙ୍କ ସଭାପତିତ୍ୱରେ ସମାବେଶ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଅଖିଳ ଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ଏବଂ ସମସ୍ତ ଜିଲ୍ଲା ପରିଷଦ ସହିତ 2ଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ପାଟଣା ଏକ ମୁଖ୍ୟାଳୟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ସେମିତି କିଛି ସନ୍ତୋଷଜନକ ଉନ୍ନତିକରଣ ହୋଇପାରି ନାହିଁ, ଯାହାକି ପାଟଣା ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରାଯାଉଥିବା ଜଣାଯାଉଛି। ଏହି ଅଞ୍ଚଳର ବିକାଶ ଏବଂ ପ୍ରତିଟି କ୍ଷେତ୍ରରେ ବିକାଶର ସନ୍ତୋଷଜନକ ଉନ୍ନତିକରଣ ସହିତ ସରକାରଙ୍କ ଯୋଜନା ମୁତାବକ ସହଜ ଏବଂ ସୁବିଧାରେ ପାଇପାରିବା ଆଶାରେ ଆଜି ପ୍ରଭୁ ଶିବ ଦରବାର ମଧ୍ୟରେ 2ଟି ବ୍ଲକର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାର ପାଟଣା ଏବଂ ସାହାରପଡ଼ା ବ୍ଲକ ଦ୍ୱୟକୁ ଉପଖଣ୍ଡ ଘୋଷଣା ଦାବିରେ ଆଜି ଏହି ବିଶାଳ ଜନସମାବେଶ। ପାଟଣା ଏବଂ ସାହାରପଡ଼ା ବ୍ଲକକୁ ନୂତନ ଉପଖଣ୍ଡ ଘୋଷଣା ଦାବିରେ ଆଜି 2 ବ୍ଲକର ବିକାଶ ମଞ୍ଚ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ଦାବିକୁ 2ଟି ବ୍ଲକର ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ସମର୍ଥନ ଜଣାଇଥିଲେ। ଉପଖଣ୍ଡ ଘୋଷଣା ହୋଇଗଲେ ଏହି 2ଟି ବ୍ଲକର ଜନସାଧାରଣ ଅନେକ ସୁବିଧା ସହଜରେ ଆଉ ସୁବିଧାରେ ପାଇପାରିବେ ବୋଲି ଆଶା ରଖିଛନ୍ତି। ଏହି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରି ବିକାଶ ମଞ୍ଚର କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ପାଟଣା ଓ ସାହାରପଡ଼ା 2ଟି ବ୍ଲକକୁ ନୂତନ ଭାବରେ ଯଥାଶୀଘ୍ର ଉପଖଣ୍ଡ ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି। ଯଦି ଏହି ଦାବିକୁ ଅଣଦେଖା କରାଯାଏ, ତାହେଲେ ଆଗାମୀ ଦିନରେ ଭିନ୍ନ ଏକ ବିକଳ୍ପରେ ଦାବିକୁ ପୂରଣ କରିବା ପାଇଁ ହଜାର ହଜାର ଜନସାଧାରଣଙ୍କ ସହିତ ବିକାଶ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଭାରେ ଆଗୁଆ ଚେତାବନୀ ଦେଇଛନ୍ତି। ଅତିଶୀଘ୍ର ଏହାର ସମାଧାନ ସହିତ ତୁରନ୍ତ ଏହି ଦାବିକୁ ପୂରଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଭାବରେ ଉପଖଣ୍ଡ ଘୋଷଣା କରିବା ପାଇଁ 2ଟି ବ୍ଲକର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷାରେ ରହିଛନ୍ତି। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, এবি ନ୍ୟୁଜ୍।